ନମସ୍କାର। ଆଜି 7/1/2026 ବୁଧବାରର ପ୍ରମୁଖ ଖବରରେ ଜିଆଇ ମାନ୍ୟତା ଦୌଡ଼ରେ ରାଜ୍ୟର 10ରୁ ଅଧିକ ଉତ୍ପାଦ, କଳାହାଣ୍ଡି ଜିଲ୍ଲାରେ ଶିଶୁ ମୃତ୍ୟୁ ହାର ଉଦ୍ବେଗଜନକ, ବାୟୁ ପ୍ରଦୂଷଣ ରୋକିବାକୁ 5 ସହରରେ କଟକଣା, ଧାନ କିଣାରେ ଅବ୍ୟବସ୍ଥା, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରା ଉଦ୍ୟମ, ନେପାଳରେ ସାମ୍ପ୍ରଦାୟିକ ହିଂସା, ଭାରତ ସୀମା ସିଲ୍, ବାଂଲାଦେଶରେ ଟାର୍ଗେଟ କିଲିଂ, ଆଉ ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା, ଉତ୍ତରପ୍ରଦେଶରେ ଡ୍ରାଫ୍ଟ ଭୋଟର ତାଲିକା ଜାରି, ବାଦ ପଡ଼ିଲେ 2.89 କୋଟି ନାଁ, ଜେଏନ୍ୟୁରେ ମୋଦି ଶାହାଙ୍କ ବିରୁଦ୍ଧରେ ସ୍ଲୋଗାନ, ଗ୍ରୀନଲ୍ୟାଣ୍ଡ ହୋଇପାରେ ଆମେରିକାର ପରବର୍ତ୍ତୀ ଲକ୍ଷ୍ୟ ଏବଂ ପଞ୍ଚମ ଆଶେଷ ଟେଷ୍ଟ ଅଷ୍ଟ୍ରେଲିଆ 134 ରନରେ ଆଗୁଆ। ଏବେ ସମ୍ପୂର୍ଣ୍ଣ ଖବର। ଦେଶରେ ସମୁଦାୟ 600ରୁ ଅଧିକ ଉତ୍ପାଦକୁ ଜିଆଇ ମାନ୍ୟତା ମିଳିଛି। ଏଥିରେ ଉତ୍ତରପ୍ରଦେଶର ସର୍ବାଧିକ 76, ତାମିଲନାଡୁର 61, କର୍ଣ୍ଣାଟକର 50, ମହାରାଷ୍ଟ୍ର 47, କେରଳର 39 ଓ ଆସାମର 31ଟି ଉତ୍ପାଦ ଅନ୍ତର୍ଭୁକ୍ତ। ଏହା ତୁଳନାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 26ଟି ଉତ୍ପାଦ ଜିଆଇ ମାନ୍ୟତାରେ ସୀମିତ ରହିଛି। ଏଥିରେ ପିପିଲି ଚାନ୍ଦୁଆ, ଗୋପାଳପୁର ଟସର କପଡ଼ା, ବୋମକାଇ ଶାଢ଼ୀ, ବ୍ରହ୍ମପୁର ଫୋଡ଼ାକୁମ୍ଭ ଶାଢ଼ୀ ଓ ଯୋଡ଼ା, ସମ୍ବଲପୁରୀ ବାନ୍ଧ ଶାଢ଼ୀ, କଟକ ରୂପା ତାରକାସି ଓ ଓଡ଼ିଶା ପଟ୍ଟଚିତ୍ରର ଚାହିଦା ବିଶ୍ୱ ଦରବାରରେ ପହଞ୍ଚି ପାରିଛି। ତେବେ ଓଡ଼ିଶାରେ ଏହାଠାରୁ ଢେର ଅଧିକ ଉତ୍ପାଦ ରହିଛି, ଯାହାକି ସ୍ୱତନ୍ତ୍ର ଏବଂ ନିଆରା। ଗୋଟିଏ ଜିଲ୍ଲା ଗୋଟିଏ ଉତ୍ପାଦ ଅଭିଯାନରେ ସରକାର ସବୁ ଜିଲ୍ଲାର ସ୍ୱତନ୍ତ୍ର ସାମଗ୍ରୀକୁ ସାମ୍ନାକୁ ଆଣିବାକୁ ପ୍ରୟାସ କରୁଥିବା ବେଳେ ପ୍ରତି ଜିଲ୍ଲାରୁ ଜିଆଇ ଟ୍ୟାଗର 5 ବର୍ଗରେ ଅତି କମରେ 5ଟି ଲେଖାଏଁ ନୂଆ ସାମଗ୍ରୀକୁ ବାଛି ଆମେ ଜିଆଇ ମାନ୍ୟତା ହାସଲ କରିପାରିଲେ ଓଡ଼ିଶା ବୈଶ୍ୱିକ ସ୍ତରରେ ବିଭିନ୍ନ ସ୍ଥାନରେ ଅବତୀର୍ଣ୍ଣ ହୋଇପାରନ୍ତା। କିନ୍ତୁ 2011ରୁ 2017 ମସିହା ମଧ୍ୟରେ ଜିଆଇ ପାଇଁ କୌଣସି ଆବେଦନ ହୋଇନଥିବା ବେଳେ 2018 ମସିହାରେ ଓଡ଼ିଶାର ରସଗୋଲା ପାଇଁ ଜିଆଇ ଆବେଦନ ପରେ ଏହି ନେଇ ସଚେତନତା ବଢ଼ିଥିଲା। ଫଳରେ 2018 ମସିହା ପରଠାରୁ ରାଜ୍ୟରୁ ଜିଆଇ ଆବେଦନ ସଂଖ୍ୟା ବଢ଼ିଛି। ତେବେ ଆହୁରି 10ଟି ଉତ୍ପାଦ ପାଇଁ ଆବେଦନପତ୍ର ଦାଖଲ ହୋଇଥିଲେ ସୁଦ୍ଧା ଏଯାଏଁ ତାହା ମିଳିପାରିନାହିଁ। ମୟୂରଭଞ୍ଜ ସବାଇ ଘାସ, ନୟାଗଡ଼ ଛେନାପୋଡ଼, ଭଦ୍ରକ ପାଲୁଅ ଲଡ଼ୁ, କଂସା ପିତ୍ତଳ ହସ୍ତଶିଳ୍ପ ସାମଗ୍ରୀ, ପୁରୀ ସୋଲ କାରିଗରୀ, ବାଲେଶ୍ୱର ପାନ ଆଦି ପାଇଁ ଜିଆଇ ଆବେଦନ ହୋଇଥିଲେ ମଧ୍ୟ ଏଯାଏଁ ତାହା ମିଳିପାରିନାହିଁ। ଆବେଦନ କରାଯାଇଥିଲେ ବି ତାହାର ପ୍ରତିକ୍ରିୟାକୁ ଅନୁସରଣ କରାଯାଉନାହିଁ ବା ଠିକ୍ ଦସ୍ତାବିଜ ଦାଖଲ କରାଯାଉନାହିଁ। ଫଳରେ ଏସବୁ ସାମଗ୍ରୀ ଜିଆଇ ମାନ୍ୟତା ଠାରୁ ଦୂରରେ ରହିଛନ୍ତି। 2030 ମସିହା ସୁଦ୍ଧା 10,000ରୁ ଅଧିକ ଭାରତୀୟ ଉତ୍ପାଦକୁ ଜିଆଇ ମାନ୍ୟତା ଦେବାର ଲକ୍ଷ୍ୟ ରଖାଯାଇଥିବା ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୂଷ ଗୋଏଲ ଚଳିତ ବର୍ଷ ପ୍ରାରମ୍ଭରେ କହିଥିଲେ। ଏହି କ୍ରମରେ ଓଡ଼ିଶା ନିଜର 350ଟି ଉତ୍ପାଦକୁ ଜିଆଇ ମାନ୍ୟତା ଦିଗରେ ଦସ୍ତାବିଜ ସଂଗ୍ରହ କାର୍ଯ୍ୟ ଆରମ୍ଭ କରିବାର ଆବଶ୍ୟକତା ରହିଛି। ଏବେ ଯିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡି ଜିଲ୍ଲାରେ ଶିଶୁ ମୃତ୍ୟୁ ହାର ଉଦ୍ବେଗଜନକ, ପ୍ରତି 1000ରେ 36 ଜଣ ମରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଶିଶୁ ମୃତ୍ୟୁ ହାର ଉଦ୍ବେଗଜନକ ରହିଛି। ଥୁଆମୂଳ, ରାମପୁର ଓ ଲାଞ୍ଜିଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳରେ ନଗଡ଼ା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନାରେ 2024-25 ମସିହାରେ ଏସ୍ଏନ୍ସିୟୁରେ 2,886 ଜଣ ଶିଶୁ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ 2,374 ଜଣ ଶିଶୁ ସୁସ୍ଥ ହୋଇଥିଲେ। 1,096 ଜଣ ଶିଶୁ ଅନ୍ୟତ୍ର ରେଫର ହୋଇଥିବା ବେଳେ 274 ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି। ଅର୍ଥାତ୍ ମୃତ୍ୟୁହାର 9.49% ରହିଛି।
2025-26ରେ 1575 ଜଣ ଶିଶୁ ଏସ୍ଏନ୍ସିୟୁରେ ଭର୍ତ୍ତି ହୋଇଥିଲେ। ତା ମଧ୍ୟରୁ 1332 ସୁସ୍ଥ ହୋଇଥିଲେ। 119 ଜଣ ଶିଶୁ ଅନ୍ୟତ୍ର ରେଫର ହୋଇଥିବା ବେଳେ 125 ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି। ସେହିଭଳି କଳାହାଣ୍ଡି ଜିଲ୍ଲାରେ ପ୍ରତି 1000 ଶିଶୁରେ 36 ଜଣ ଶିଶୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଜିଲ୍ଲାର ଥୁଆମୂଳ, ରାମପୁର ବ୍ଲକ ଓ ଲାଞ୍ଜିଗଡ଼ ବ୍ଲକରେ ଶିଶୁ ମୃତ୍ୟୁ ହାର ସର୍ବାଧିକ ଅଟେ। ଥୁଆମୂଳ ରାମପୁର ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାର ପାଇଁ ଜଳବନ୍ଦୀ ଥିବା 16ଟି ଗାଁରେ ନଗଡ଼ା ଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ପାଣି ଘେରରେ ଥିବା ଯୋଗୁଁ ଯାତାୟାତ ପାଇଁ କେବଳ ଡଙ୍ଗା ଏବଂ ଚିକିତ୍ସା ପାଇଁ ବୋଟ୍, ଆମ୍ବୁଲାନ୍ସ ହିଁ ଭରସା ସାଜିଛି। ବର୍ଷା ଦିନେ ଶିଶୁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଲେ ଗୁଣିଗାରେଡ଼ି ଓ କ୍ୱାକ୍ ଭରସାରେ ରହୁଛନ୍ତି। ଚିକିତ୍ସା ବିଳମ୍ବ ଯୋଗୁଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହି ଦୁର୍ଗମ ଅଞ୍ଚଳରେ ଅପପୁଷ୍ଟି, ମ୍ୟାଲେରିଆ ଏବଂ ବିଭିନ୍ନ ରୋଗରେ ଶିଶୁମାନେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଥିବା ଦେଖିବାକୁ ମିଳୁଛି। ଗତ କିଛି ବର୍ଷ ତଳେ ଏହି ବୁଡ଼ି ଅଞ୍ଚଳରେ ଡେପ୍ ଥେରାପି ରୋଗରେ କିଛି ଶିଶୁଙ୍କ ମୃତ୍ୟୁ ହୋଇଥିଲା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଥିଲେ ମଧ୍ୟ ଜିଲ୍ଲାରେ ଶିଶୁ ମୃତ୍ୟୁ ହାର ଥମୁ ନଥିବା ଯୋଗୁଁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ସିଡିଏମ୍ଓ ଡାକ୍ତର ନିହାରେନ୍ଦ୍ର ପଣ୍ଡାଙ୍କୁ ପଚାରିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଶିଶୁ ମୃତ୍ୟୁ ହାର ହ୍ରାସ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲୁଥିବା ସେ କହିଛନ୍ତି। ଏସ୍ଏନ୍ସିୟୁ ଓ ଏନ୍ବିଏସ୍ୟୁ ମଧ୍ୟ ଚାଲୁ ରହୁଛି ବୋଲି ସେ ତାଙ୍କର ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ପରବର୍ତ୍ତୀ ଖବରରେ ବାୟୁ ପ୍ରଦୂଷଣ ରୋକିବାକୁ 5 ସହରରେ କଟକଣା। ବାୟୁ ପ୍ରଦୂଷଣ ରୋକିବାକୁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ବାଲେଶ୍ୱର ପରେ କଟକ, ଭୁବନେଶ୍ୱର, ଅନୁଗୁଳ ଓ ତାଳଚେର ସହରରେ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାର୍ଯ୍ୟ ଉପରେ କଟକଣା ଲଗାଯାଇଛି। ସହର ଭିତରେ କୌଣସି ପ୍ରକାର ଭଙ୍ଗା କାର୍ଯ୍ୟ ହୋଇପାରିବ ନାହିଁ। ସ୍ଥାନୀୟ ପ୍ରଶାସନ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦୈନିକ 3 ଥର ରାସ୍ତାରେ ପାଣି ସିଞ୍ଚନ କରିବେ। ଆବର୍ଜନା ଖୋଲାରେ ଜାଳିବେ ନାହିଁ କିମ୍ବା ଢାବାରେ କୋଇଲା ଜାଳେଣୀ ଭାବେ ବ୍ୟବହାର ହେବ ନାହିଁ। ଏଥିସହ ବିନା ଘୋଡ଼ଣୀରେ କୌଣସି ମାଲ ବୋଝେଇ ଟ୍ରକ୍ ସହର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। କଟକଣା ଠିକ୍ ଭାବେ ପାଳନ ହେଉଛି କି ନାହିଁ ଏକଥା ପୋଲିସ, ସ୍ଥାନୀୟ ପ୍ରଶାସନ, ସମସ୍ତ କାର୍ଯ୍ୟନିର୍ବାହୀ ସଂସ୍ଥା ଓ ଆର୍ଟିଓ ନିଶ୍ଚିତ କରିବେ। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି, ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ସ୍ଥିତି ଦେଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବରରେ ଧାନ କିଣାରେ ଅବ୍ୟବସ୍ଥା, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ। ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ରାଜଧାନୀରେ ଗର୍ଜିଛି ନବନିର୍ମାଣ କୃଷକ ସଂଗଠନ। ଆଜି ଚାଷୀମାନେ ଏକ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ ଛକରୁ ବାହାରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ବାହାରିଥିଲେ, କିନ୍ତୁ ରାଜମହଲ ଛକରେ ପୋଲିସ ବ୍ୟାରିକେଡ୍ କରି ସେମାନଙ୍କୁ ଅଟକାଇଥିଲା। ସେଠାରେ ପୋଲିସ ଓ ଆନ୍ଦୋଳନକାରୀ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସ ଚାଷୀମାନଙ୍କୁ ସେଠାରୁ ଉଠାଇ ନେଇଥିଲା। ଏହି ଅବସରରେ ଚାଷୀ ନେତା ଅକ୍ଷୟ କୁମାର ଧାନ ବିକ୍ରି ସମସ୍ୟା ଉପରେ ବର୍ଷିଥିଲେ। ଏବେ ଚାଷୀ ମାତ୍ର 1700 ଟଙ୍କାରେ ଧାନ ବିକୁଛି। ଏବେ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ମଣ୍ଡି ଖୋଲି ନାହିଁ। ମଣ୍ଡି ଖୋଲିଲେ ବି ଅଧିକାଂଶ ଚାଷୀ ଟୋକନ ପାଇନାହାନ୍ତି। ସେହିଭଳି କ୍ୱିଣ୍ଟାଲ ପିଛା 5ରୁ 10 କେଜି କାଟି ଦିଆଯାଉଛି। ସେହିଭଳି ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ମଧ୍ୟ କଟୁ ସମାଲୋଚନା କରିଥିଲେ। ଏବେ ଜାତୀୟ ଖବର। ନେପାଳରେ ସାମ୍ପ୍ରଦାୟିକ ହିଂସା, ଭାରତ ସୀମା ସିଲ୍। ଭାରତ ସୀମାବର୍ତ୍ତୀ ନେପାଳର କିଛି ଅଞ୍ଚଳରେ ସାମ୍ପ୍ରଦାୟିକ ଉତ୍ତେଜନା ଦେଖାଯାଇଛି। ନେପାଳର ପାର୍ସା ଜିଲ୍ଲାର ବୀରଗଞ୍ଜ ସହରରେ ଧାର୍ମିକ ବିଷୟବସ୍ତୁ ଥିବା ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବିକ୍ଷୋଭ ଆରମ୍ଭ ହୋଇଥିଲା। କିଛି ଲୋକ ଏକ ମସଜିଦ ଭଙ୍ଗାରୁଜା କରିବା ପରେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ଏହି ବିକ୍ଷୋଭ ଖୁବ୍ ଶୀଘ୍ର ହିଂସାତ୍ମକ ରୂପ ନେଇଥିବା ବେଳେ ଜିଲ୍ଲା ପ୍ରଶାସନ ବୀରଗଞ୍ଜ ସହରରେ କର୍ଫ୍ୟୁ ଲାଗୁ କରିଛି। ପରିସ୍ଥିତି ବିଗିଡ଼ିବା କାରଣରୁ ନେପାଳରେ କାର୍ଯ୍ୟରତ ଅନେକ ଭାରତୀୟ ପ୍ରବାସୀ ଘରକୁ ଫେରିବା ଆରମ୍ଭ କରିଛନ୍ତି। ସୁରକ୍ଷା ପରିସ୍ଥିତି ଦୃଷ୍ଟିରୁ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଭାରତ ଏହାର ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରି ସମସ୍ତ ସୀମାପାର ଗତିବିଧି ଉପରେ ପ୍ରତିବନ୍ଧକ ଲଗାଇଛି। ସୂଚନାଯୋଗ୍ୟ, ଧନୁଷା ଜିଲ୍ଲାର କମଳା ମ୍ୟୁନିସିପାଲିଟିର 2 ଜଣ ମୁସଲମାନ
ହାଇଦର ଅନସାରୀ ଓ ଅମାନତ ଅନସାରୀ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ପୋଷ୍ଟ କରିବା ପରେ ନେପାଳରେ ଉତ୍ତେଜନା ଆରମ୍ଭ ହୋଇଥିଲା। ଏହି ଭିଡ଼ିଓ ଖୁବ୍ ଶୀଘ୍ର ଧନୁଷା ଓ ପାର୍ସା ଜିଲ୍ଲାର ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିଥିଲା। ସ୍ଥାନୀୟ ଲୋକମାନେ ଏହି ଭିଡ଼ିଓରୁ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ପ୍ରତି ବିପଦ ସୃଷ୍ଟି ହୋଇଥିବା କହି 2 ଜଣଙ୍କୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। କିନ୍ତୁ ଏହାର କିଛି ସମୟ ପରେ କମଲାର ସାଖୁଆମାରାନ ଅଞ୍ଚଳରେ ଏକ ମସଜିଦକୁ ଭଙ୍ଗାରୁଜା କରାଯାଇଥିଲା, ଯାହା ସାମ୍ପ୍ରଦାୟିକ ଉତ୍ତେଜନାକୁ ଗଭୀର କରିଥିଲା। ବିକ୍ଷୋଭ ସମୟରେ ହିନ୍ଦୁ ସଂଗଠନଗୁଡ଼ିକ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ଦେବତାଙ୍କ ବିରୁଦ୍ଧରେ ଅପମାନଜନକ ମନ୍ତବ୍ୟ ଦିଆଯାଇଛି, ଯାହା ପରିସ୍ଥିତିକୁ ଆହୁରି ଖରାପ କରିଛି। ବିକ୍ଷୋଭକାରୀମାନେ ପୋଲିସ କର୍ମଚାରୀଙ୍କ ଉପରକୁ ପଥର ଫିଙ୍ଗିବା ଏବଂ ସ୍ଥାନୀୟ ପୋଲିସ ଷ୍ଟେସନରେ ଭଙ୍ଗାରୁଜା କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲୁହା ଓ ବାଷ୍ପ ପ୍ରୟୋଗ କରିଥିଲା। ବୀରଗଞ୍ଜ ଓ ଏହାର ଆଖପାଖ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ବାତାବରଣକୁ ଦୃଷ୍ଟିରେ ରଖି ଭାରତ ନେପାଳ ସୀମାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସଶସ୍ତ୍ର ସୀମାବଳ ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରିଛି। ସୀମାରେ ଏକ ଡଗ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। ବାଂଲାଦେଶରେ ଟାର୍ଗେଟ୍ କିଲିଂ, ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା। ବାଂଲାଦେଶର ଢାକା ଉପକଣ୍ଠରେ ଥିବା ନରସିଂଗିଡ଼ିରେ ସୋମବାର ରାତିରେ ଜଣେ ହିନ୍ଦୁ ତେଜରାତି ଦୋକାନ ମାଲିକଙ୍କୁ ତୀକ୍ଷ୍ଣ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଛି। 24 ଘଣ୍ଟା ମଧ୍ୟରେ ଏହା ହିନ୍ଦୁ ସମ୍ପ୍ରଦାୟ ଉପରେ ଦ୍ୱିତୀୟ ପ୍ରାଣଘାତୀ ଆକ୍ରମଣ ଆତଙ୍କ ସୃଷ୍ଟି କରିଛି। ନରସିଂଗଡ଼ିର ଏସ୍ପି ଅବଦୁଲ୍ଲା ଅଲ୍ ଫାରୁକ୍ ଏହି ଘଟଣାକୁ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି, ନରସିଂହଡି ଜିଲ୍ଲାର ପଲାଶ ଉପଜିଲ୍ଲାର ବାସିନ୍ଦା ଶରତମଣି ଚକ୍ରବର୍ତ୍ତୀ ସୋମବାର ରାତି 9ଟାରେ ତାଙ୍କ ବ୍ୟବସାୟରୁ ଘରକୁ ଫେରୁଥିବା ବେଳେ ଆକ୍ରମଣକାରୀମାନେ ତାଙ୍କୁ ତାଙ୍କ ଘର ସାମ୍ନାରେ ଛୁରୀ ଭୁଷି ହତ୍ୟା କରିଥିଲେ। ଫାରୁକ୍ କହିଛନ୍ତି ଯେ ହତ୍ୟାକାଣ୍ଡ ପଛର କାରଣ ପୋଲିସ ଜାଣିପାରିନାହିଁ ଏବଂ ହତ୍ୟାକାରୀଙ୍କୁ ଧରିବାକୁ ଚେଷ୍ଟା କରିଛି। ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ଏବେ ଅତି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ହିନ୍ଦୁମାନଙ୍କୁ ଟାର୍ଗେଟ୍ କରି ହତ୍ୟା କରାଯାଉଥିବାରୁ ସଂଖ୍ୟାଲଘୁମାନେ ଆତଙ୍କିତ ହୋଇ ରହିଛନ୍ତି। 2025 ଡିସେମ୍ବର 2ରୁ 2026 ଜାନୁଆରୀ 5 ପର୍ଯ୍ୟନ୍ତ 35 ଦିନରେ ବାଂଲାଦେଶରେ ଅତି କମ୍ରେ 11 ଜଣ ହିନ୍ଦୁ ସମ୍ପ୍ରଦାୟର ସଦସ୍ୟଙ୍କୁ ହତ୍ୟା କରାଯାଇଛି। ଏହି ଘଟଣାଗୁଡ଼ିକ ଏକ ଭୟଙ୍କର ହିଂସାର ଧାରା ଦର୍ଶାଉଛି, ଯାହା 2024 ଅଗଷ୍ଟ 5ରେ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ସରକାର ପତନ ପରେ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶରେ ଡ୍ରାଫ୍ଟ ଭୋଟର ତାଲିକା ଜାରି, ବାଦ୍ ପଡ଼ିଲେ 2.89 କୋଟି ଭୋଟର। ନିର୍ବାଚନ କମିଶନ ଆଜି ଉତ୍ତରପ୍ରଦେଶରେ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ପରେ 2.89 କୋଟି ଭୋଟରଙ୍କ ନାମ ବାଦ୍ ପଡ଼ିଛି। ଏହାଦ୍ୱାରା ରାଜ୍ୟର ମୋଟ ଭୋଟର ସଂଖ୍ୟା ପ୍ରାୟ 15.44 କୋଟିରୁ ହ୍ରାସ ପାଇ 12.55 କୋଟିରେ ପହଞ୍ଚିଛି। ଉତ୍ତରପ୍ରଦେଶ ମୁଖ୍ୟ ନିର୍ବାଚନ ଅଧିକାରୀ ନବଦୀପ ରେନୁଆ କହିଛନ୍ତି ଯେ ଏହି ବାଦ୍ ପଡ଼ିଥିବା ନାମଗୁଡ଼ିକ ମଧ୍ୟରେ 46.23 ଲକ୍ଷ ମୃତ ଭୋଟର, 2.17 କୋଟି ସ୍ଥାନାନ୍ତରିତ ଭୋଟର ଏବଂ 25.47 ଲକ୍ଷ ଏକାଧିକ ସ୍ଥାନରେ ନାମ ପଞ୍ଜୀକୃତ ଥିବା ଭୋଟର ଅନ୍ତର୍ଭୁକ୍ତ। ଏହି ପ୍ରକ୍ରିୟାରେ ପୁରୁଣା ତାଲିକାରୁ ପ୍ରାୟ 81% ଭୋଟର ଯାଞ୍ଚ ଫର୍ମ ସ୍ୱାକ୍ଷର କରି ଫେରସ୍ତ କରିଥିବା ବେଳେ ପ୍ରାୟ 18% ଏହା କରିନାହାନ୍ତି। ରାଜ୍ୟରେ 18.7% ନାମ ବାଦ୍ ପଡ଼ିବା ଦେଶରେ ସର୍ବାଧିକ, ଯାହା ତାମିଲନାଡୁ 15% ଏବଂ ଗୁଜରାଟ 14.5% ଠାରୁ ଅଧିକ। ରାଜ୍ୟରେ 91%ରୁ ଅଧିକ ଭୋଟର ମ୍ୟାପିଂ ସମ୍ପୂର୍ଣ୍ଣ ହୋଇଛି। ସୂଚନାଯୋଗ୍ୟ, ଭୋଟର ତାଲିକାରେ ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଏକ ବଡ଼ ଧରଣର ଯାଞ୍ଚ ପ୍ରକ୍ରିୟା, ଯେଉଁଥିରେ ବୁଥ୍ ଲେଭଲ୍ ଅଫିସର ମାନେ ଘରେ ଘରେ ଯାଇ ଯାଞ୍ଚ ଫର୍ମ ସଂଗ୍ରହ କରନ୍ତି। କେବଳ ସ୍ୱାକ୍ଷରିତ ଫର୍ମ ଫେରସ୍ତ ହୋଇଥିବା ଭୋଟରଙ୍କ ନାମକୁ ବୈଧ ଭାବେ ଗ୍ରହଣ କରାଯାଇଛି। ରାଜନୈତିକ ଦଳଗୁଡ଼ିକ ଏହି ପ୍ରକ୍ରିୟାରେ ସହଯୋଗ କରିଛନ୍ତି। ଡ୍ରାଫ୍ଟ ତାଲିକା ପ୍ରକାଶ ସହିତ ଫେବୃଆରୀ 6 ପର୍ଯ୍ୟନ୍ତ ଦାବି ଏବଂ
ଆପତ୍ତି ଦାଖଲ କରିବାର ସୁଯୋଗ ଖୋଲା ରହିଛି। ଯଦି ନାମ ବାଦ ପଡ଼ୁଛି ତେବେ ଫର୍ମ 6 ପୂରଣ କରି ନାମ ଯୋଡ଼ା ଯାଇପାରିବ ଏବଂ ସଂଶୋଧନ ପାଇଁ ଫର୍ମ 8 ବ୍ୟବହାର କରାଯାଇପାରିବ। ଅନ୍ତିମ ତାଲିକା ମାର୍ଚ୍ଚ 6ରେ ପ୍ରକାଶ ପାଇବ। ଜେଏନ୍ୟୁରେ ମୋଦି ଏବଂ ଶାହାଙ୍କ ବିରୁଦ୍ଧରେ ସ୍ଲୋଗାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୁଦ୍ଧରେ କିଛି ଛାତ୍ର ଉତ୍ତେଜନାମୂଳକ ସ୍ଲୋଗାନ ଦେଉଥିବା ଭିଡ଼ିଓ ଭାଇରାଲ ହେବା ପରେ ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ପୁଣି ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛି। 2020 ଦିଲ୍ଲୀ ଦଙ୍ଗା ଷଡ଼ଯନ୍ତ୍ର ମାମଲାରେ ଜେଏନ୍ୟୁର ପୂର୍ବତନ ଛାତ୍ର ଉମର ଖାଲିଦ ଓ ସର୍ଜିଲ ଇମାମଙ୍କୁ ସୁପ୍ରିମକୋର୍ଟ ଜାମିନ ଦେବାକୁ ମନା କରିବା ପରେ ଜାନୁଆରୀ 5 ତାରିଖରେ ଏହି ଘଟଣା ଘଟିଥିଲା। ମଙ୍ଗଳବାର ଜେଏନ୍ୟୁର ସୁରକ୍ଷା ବିଭାଗ ଦିଲ୍ଲୀ ପୋଲିସକୁ ଚିଠି ଲେଖି ଆପତ୍ତିଜନକ ଓ ଉତ୍ତେଜନାମୂଳକ ସ୍ଲୋଗାନ ଦେଇଥିବାରୁ ଏଫ୍ଆଇଆର୍ ଦାବି କରିଛି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘ ସହ ଜଡ଼ିତ ଛାତ୍ରମାନେ କ୍ୟାମ୍ପସରେ ଏକ ସମାବେଶ କରିଥିଲେ। ପ୍ରାରମ୍ଭିକ ସମାବେଶ 30ରୁ 35 ଛାତ୍ରଙ୍କ ମଧ୍ୟରେ ସୀମିତ ଥିବାବେଳେ ଇଭେଣ୍ଟ ଆରମ୍ଭ ହେବା ପରେ ଏହା ବୃଦ୍ଧି ପାଇଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଛାତ୍ରମାନଙ୍କ ମଧ୍ୟରେ ଜେଏନ୍ୟୁଏସ୍ୟୁ ସଭାପତି ଆଦିତ୍ୟ ମିଶ୍ର ଓ ଉପସଭାପତି କିଜାକୁଟ ଗୋପିକା ବାବୁ ଥିଲେ। ପୋଲିସକୁ ଲେଖିଥିବା ଚିଠିରେ ସୁରକ୍ଷା ବିଭାଗ କହିଛି ଯେ ଖାଲିଦ ଓ ଇମାମଙ୍କ ଜାମିନ ଆବେଦନ ଉପରେ ରାୟ ପରେ ସମାବେଶର ପ୍ରକୃତି ଓ ସ୍ୱର ଯଥେଷ୍ଟ ବଦଳି ଯାଇଥିଲା ଏବଂ କିଛି ଛାତ୍ର ଅତ୍ୟନ୍ତ ଆପତ୍ତିଜନକ ଓ ଉତ୍ତେଜନାମୂଳକ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ପୃଥକ ଭାବେ ବିଶ୍ୱବିଦ୍ୟାଳୟ କହିଛି ଯେ ସାବରମତୀ ହଷ୍ଟେଲ ପରିସର ନିକଟରେ ଆୟୋଜିତ ବିକ୍ଷୋଭର ଭିଡ଼ିଓକୁ ଏହା ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛି। ଜେଏନ୍ୟୁ ବିବୃତ୍ତିରେ କୁହାଯାଇଛି ଯେ ଏହିଭଳି ସ୍ଲୋଗାନ ଦେବା ଗଣତାନ୍ତ୍ରିକ ଅସନ୍ତୋଷ ସହିତ ସମ୍ପୂର୍ଣ୍ଣ ଅସଙ୍ଗତ। ଜେଏନ୍ୟୁ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି ଏବଂ ସର୍ବସାଧାରଣ ଶୃଙ୍ଖଳା, କ୍ୟାମ୍ପସ ସୌହାର୍ଦ୍ଦ୍ୟ, ବିଶ୍ୱବିଦ୍ୟାଳୟ ତଥା ଦେଶର ସୁରକ୍ଷା ଓ ନିରାପତ୍ତା ପରିବେଶକୁ ଗୁରୁତର ଭାବରେ ଖରାପ କରିବାର ସମ୍ଭାବନା ରହିଛି। ଜେଏନ୍ୟୁ ମାମଲାରେ ବିଜେପି କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। କିଛି ଲୋକ ଜେଏନ୍ୟୁକୁ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗର ଆଡ଼ା କରିଛନ୍ତି ବୋଲି ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି। ରାହୁଲ ଗାନ୍ଧୀ, ତୃଣମୂଳ କଂଗ୍ରେସ ଓ କିଛି କମ୍ୟୁନିଷ୍ଟ ନେତା ଏହି ଗ୍ୟାଙ୍ଗର ଅଂଶ ବୋଲି ସେ କହିଛନ୍ତି। ଏହି ଲୋକମାନେ ସୁପ୍ରିମକୋର୍ଟ ଉପରେ ମଧ୍ୟ ବିଶ୍ୱାସ କରନ୍ତି ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଗ୍ରୀନଲ୍ୟାଣ୍ଡ ହୋଇପାରେ ଆମେରିକାର ପରବର୍ତ୍ତୀ ଲକ୍ଷ୍ୟ। ହ୍ୱାଇଟ୍ ହାଉସ୍ ଡେପୁଟି ଚିଫ୍ ଅଫ୍ ଷ୍ଟାଫ୍ ଫର୍ ପଲିସି ଷ୍ଟିଫେନ୍ ମିଲର ଡେନମାର୍କର ଆଞ୍ଚଳିକ ଦାବି ଉପରେ ପ୍ରଶ୍ନ କରି ଗ୍ରୀନଲ୍ୟାଣ୍ଡକୁ ଦଖଲ କରିବା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ନାଟୋର ଅଗ୍ରଣୀ ସାମରିକ ଶକ୍ତି ଭାବରେ ଆମେରିକା ସାମରିକ ମେଣ୍ଟ ଓ ଆର୍କଟିକ୍ ସ୍ୱାର୍ଥକୁ ରକ୍ଷା କରିବ। ଟ୍ରମ୍ପଙ୍କ ସହଯୋଗୀ ମନ୍ତବ୍ୟ ପରେ ଡେନମାର୍କ ପ୍ରଧାନମନ୍ତ୍ରୀ ମେଟେ ଫେଡ୍ରିକସନ୍ କହିଛନ୍ତି, ଯଦି ଆମେରିକା ଅନ୍ୟ ଏକ ନାଟୋ ଦେଶ ଉପରେ ଆକ୍ରମଣ କରେ ତେବେ ସବୁକିଛି ବନ୍ଦ ହୋଇଯିବ। ଟ୍ରମ୍ପ ବାରମ୍ବାର ଡେନମାର୍କ ଅଞ୍ଚଳକୁ ଦଖଲ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଭେନେଜୁଏଲାର ନେତା ନିକୋଲାସ ମାଦୁରୋଙ୍କୁ ବନ୍ଦୀ କରିବା ପରେ ସେ ତାଙ୍କ ବାକ୍ୟକୁ ଦୋହରାଇଛନ୍ତି। ସେ ମେକ୍ସିକୋ, କ୍ୟୁବା ଓ କଲମ୍ବିଆ ବିଷୟରେ କିଛି କରିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। ଗ୍ରୀନଲ୍ୟାଣ୍ଡକୁ ଅଧିକାର କରିବା ପାଇଁ ଟ୍ରମ୍ପଙ୍କ ପ୍ରସ୍ତାବକୁ ସମର୍ଥନ କରି ଷ୍ଟିଫେନ୍ ମିଲର କହିଛନ୍ତି ଯେ ଆର୍କଟିକ୍କୁ ସୁରକ୍ଷିତ ରଖିବା ଏବଂ ନାଟୋର ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେରିକା ଏହି ଅଞ୍ଚଳକୁ ନିୟନ୍ତ୍ରଣ କରିବା ଉଚିତ। 57,000 ଜନସଂଖ୍ୟା ବିଶିଷ୍ଟ ବିଶ୍ୱର ବୃହତ୍ତମ ଦ୍ୱୀପ ଗ୍ରୀନଲ୍ୟାଣ୍ଡ ନାଟୋର ସ୍ୱାଧୀନ ସଦସ୍ୟ ନୁହେଁ, କିନ୍ତୁ ଡେନମାର୍କର ସଦସ୍ୟତା ଦ୍ୱାରା ଏହା ନାଟୋର ଅନ୍ତର୍ଭୁକ୍ତ ହୋଇଛି, ଯେଉଁଥିରେ ଆମେରିକା ମଧ୍ୟ ସଦସ୍ୟ ଅଟେ। ୟୁରୋପ ଓ ଉତ୍ତର ଆମେରିକା ମଧ୍ୟରେ ଗ୍ରୀନଲ୍ୟାଣ୍ଡର ରଣନୀତିକ ଅବସ୍ଥାନ ଏହାକୁ ଆମେରିକାର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ କରିଥାଏ। ଦ୍ୱୀପର ଗୁରୁତ୍ୱପୂର୍ଣ୍ଣ ଖଣିଜ ସମ୍ପଦ ମଧ୍ୟ
ଚୀନ ରପ୍ତାନି ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ୱାଶିଂଟନର ଅଭିଳାଷକୁ ତୀବ୍ର କରିଛି। ଏବେ ଖେଳ ଖବର। ପଞ୍ଚମ ଆଶେସ୍ ଟେଷ୍ଟ ଅଷ୍ଟ୍ରେଲିଆ 134 ରନରେ ଆଗୁଆ। ରନ୍ ମେସିନ୍ ଟ୍ରାଭିସ୍ ହେଡ୍ଙ୍କ 163 ଏବଂ ଷ୍ଟିଭ୍ ସ୍ମିଥ୍ଙ୍କ ଅପରାଜିତ 129 ରନ୍ ବଳରେ ଇଂଲଣ୍ଡ ବିପକ୍ଷ ଆଶେସ୍ ଶୃଙ୍ଖଳାର ପଞ୍ଚମ ଟେଷ୍ଟରେ ଅଷ୍ଟ୍ରେଲିଆ 134 ରନରେ ଅଗ୍ରଣୀ ନେବା ସହିତ ଦୃଢ଼ ସ୍ଥିତିରେ ରହିଛି। ଏହି ଶୃଙ୍ଖଳାରେ ଓପନର ହେଡ୍ଙ୍କ ଏହା ତୃତୀୟ ଶତକ। ପର୍ଥ ଓ ଆଡିଲେଡ୍ରେ ସେ 123 ଓ 170 ରନର ପାଳି ଖେଳି ବିଜୟରେ ପ୍ରମୁଖ ଭୂମିକା ନେଇଥିଲେ। ଅନ୍ୟପକ୍ଷରେ ସ୍ମିଥ୍ ଚଳିତ ଶୃଙ୍ଖଳାରେ ପ୍ରଥମ ଶତକ ମାରିବା ସହ ତୃତୀୟ ଦିନ ଷ୍ଟମ୍ପ୍ସ ବେଳକୁ ଦଳୀୟ ସ୍କୋର 518 ରନ୍ ହରାଇ 7ଟି ୱିକେଟ୍ରେ ପହଞ୍ଚିଛି। ବିଉ ୱେବଷ୍ଟର 42 ରନରେ ତାଙ୍କ ସହ ବ୍ୟାଟିଂ ଜାରି ରଖିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ଜୋ ରୁଟ୍ଙ୍କ ଶତକ ବଳରେ 384 ରନ୍ କରିଥିଲା। ଆଜି ପାଇଁ ଖବରକୁ ଏଇଠି ରଖୁଛୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଯେ ପର୍ଯ୍ୟନ୍ତ ଆମେ ଆଉ ଏକ ଖବର ଆଣି